ନମସ୍କାର, ଜୟ ଜଗନ୍ନାଥ। ଗୋଟିଏ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ବଢ଼ିଆ ଜିନିଷ ଗୁଡ଼ା ଗାଁରୁ ଆମର ଆସିଛି, ଆଉ ମୋ ବାପା ଆଉ ବୋଉ ତ ଆସିଛନ୍ତି। ମୁଁ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି କ'ଣ ଆଣୁଛନ୍ତି, ସେମାନେ ସବୁ ନିଶ୍ଚୟ ଦେଖେଇବି। ଏବେ ଦେଖିଦେବା, ଆସନ୍ତୁ। ସେଠି ଶୋଇପଡ଼ୁଛନ୍ତି, ଗାଡ଼ିମାଡ଼ ଖାଇକି ଆସିଛନ୍ତି, ଆଉ ଶୋଇପଡ଼ୁଛି ଦେଖିବା। ଆଉ ଖୁସି ଆମର ଯେମିତି ବୋଉ ମୁଣ୍ଡଟା ବି ଆଣୁଛି, ବୋଲି ନିଶ୍ଚୟ ଆଉ ଆଉ ଆମର ଆଇଟମ୍ କ'ଣ ହେଉଛି ଦେଖିଛନ୍ତି। ଆମର ତ କ'ଣ ହେଉଛି ସବୁ ଆମର ଆଇଟମ୍ ତ ଆମର ଗୋଟେ ଆଇଟମ୍ ହେଉଛି ଦେଖନ୍ତୁ, ଆମର ଛୁଇଁ ଆଳୁ ବଡ଼ି ରନ୍ଧା ହେଇଛି। ଯେହେତୁ ମୋ ବାପା ବୋଉ ଆସିଛନ୍ତି ଆଉ ତ ଘରୁ, ଆଉ ଗୋଟେ କଲରା ଆମର ଏଇଟା ହେଉଛି କଲରା ବିଶ୍ୱରେ ଏଇଟା ଗୋଟେ ହେବ କଲରା ବରା ଯେଉଁ କୁହାଯାଏ, ଏଇଟା କଟା ହେଇକି ଏଇଟା ଅଧେ ହେଇଯାଇଛି। ଏଇଟା ଗୋଟେ ମଞ୍ଜା ଆଉ ମସଲା ଦିଆ ହେଇକି ରାଇ ହେଇଛି। ଏଇଟା ଆମର କଖାରୁ ଶାଗରେ, ଆଉ କଖାରୁରେ ଗୋଟେ ଆଇଟମ୍ ହେଇଛି ଶାଗଟା ଯାହାକୁ କୁହାଯାଏ। ଆମ ଘରୁ ସବୁ ପାଞ୍ଚ ମିନିଟ୍ ଦେଖେଇବି। ଆମର ଦେଖନ୍ତୁ ପୁରା ଆମର ଦେଶୀ ଚାଉଳ ନା ହେଲା, ଆମର ଦେଶୀ ଚାଉଳ ପୁରା ଆସିଛି ଆ ଭିତରେ ଦେଖିଦିଅନ୍ତୁ। ଦେଶୀ ମଞ୍ଜା ଆମର ଆସିଛି, ଆଉ ଆ ଭିତରେ ଆମର ଅଛି କ'ଣ କହିଲେ କଦଳୀ କଦଳୀ ସବୁ ଅଛି। କଦଳୀକି ଆମେ କପଡ଼ାରେ ଗୁଡ଼େଇକି ରଖିଛି ମୁଁ, କାହିଁକିନା ଏଇଟା ଶୁଖିଗଲେ ଭଲ ଲାଗିବନି। ଆଉ ସେ ବ୍ୟାଗ୍ରେ କ'ଣ ଅଛି ଆଣିଲେ ସେ ବ୍ୟାଗ୍ଟା ତ ମୁଁ ବେଶୀ ମୋ ବୋଉ ଆଉ ଯେହେତୁ ମୋ ମା ଆଉ ମୁଁ ଆମ ପରିବାର ବିଷୟରେ ସବୁ ଭିଡ଼ିଓ କରିଛି, ବାପା ଉପରେ କିଛି ଭିଡ଼ିଓ କରିନି। ମୋ ବାପାଙ୍କୁ ଟିକେ ଆପଣମାନେ ନିଶ୍ଚୟ ଦେଖିବେ, ମୋ ବାପା ତ ପୋଲିସରେ ଅଛନ୍ତି, ସେ ବେଶୀ ଆସିପାରନ୍ତିନି, ଆଉ ଆଜି ଆସିଛନ୍ତି। ମୁଁ ଚୁପ୍କିନି ଆପଣମାନଙ୍କୁ ଦେଖୁଛି, ଟିକେ ଦେଖିଦେବେ। ବାପା ଶୋଇଛନ୍ତି, ଟିକେ ରେଷ୍ଟ ନେଉ। ଦେଶୀ ଛୁଇଁ ଆଉ ଏଇଟା ହେଲା ଆମର ଆପେଲ ତ ଆମର ସବୁ ତ ମୋ ବାପା ମାଆ ଆଉ ମା ଏଇଟା ବି ଅଛି ଗୋଟେ ନା, ଏଇଟା ଦେଖନ୍ତୁ ଛୋଟିଆ ଛୋଟିଆ ଭଣ୍ଡା କେମିତି, ଇଏ ବି ଆସିଛି ଆମର ଭଣ୍ଡା। ମୋର ସବୁ ଦେଶୀ ଜିନିଷ ସବୁ ଆଉ ମୋ ବାପା ମୋ ମା ଆଉ ବାବା ନେଇକି ଆସୁଛନ୍ତି। ଯେହେତୁ ବାବା ମାଆ ଡାକେ ଆଉ ବାପା ମାଆ ତ ଏଇଟା ଆମର ଓଡ଼ିଆ ଶୁଦ୍ଧ ଭାଷା, ସବୁ ମୁଁ ତାକୁ ବି ଡାକେ ଆଉ ମା ଏମିତି ସେ ସବୁବେଳେ ଆମ ଘରକୁ ଆସିପାରନ୍ତିନି। ଆପଣମାନେ ମୋ ଭିଡ଼ିଓ ଦେଖିଥିବେ, ମୋ ବାବାଙ୍କର ଭିଡ଼ିଓ କେବେ ଦେଖିପାରିନଥିବେ, ବାବାଙ୍କୁ ଟିକେ ଦେଖେଇଦେଲି ତ ସେ ତାଙ୍କୁ ଟାଇମ୍ ହୁଏନି, ସେ ଡ୍ୟୁଟିରେ ସବୁବେଳେ ରୁହନ୍ତି, ଯେ ଆମ ଘରକୁ ବେଶୀ ଆସନ୍ତିନି, ପାଞ୍ଚ ବର୍ଷ ଚାରି ବର୍ଷରେ ଏମିତି ସେ ଆସନ୍ତି ତ ବୋଧେ ଆମ ଘରକୁ ପାଞ୍ଚ ବର୍ଷ ହେଲା ବୋଧେ ଆସିନି। ଆମର ଖାଇବା ପିଆ ହେଇଗଲା ଆଉ ସବୁ ଆମ ବାବା ଆଗେ ଖାଇବେ, ତା'ପରେ ମା ଖାଇବେ, ଆଉ ନିଶ୍ଚୟ ଆମେ ସମସ୍ତେ ବସିକି ଖାଇବେ ନିଶ୍ଚୟ।